ପ୍ରଶ୍ନ ହେଉଛି ରାଜନୀତିରେ ଅପରାଧୀକରଣ ଏବଂ ଅପରାଧର ରାଜନୀତିକରଣ, ଏ ଦୁଇଟି ଯେତେବେଳେ ସଂଗଠିତ ହୁଏ ସେତେବେଳେ ବିପର୍ଯ୍ୟୟ ଆସେ। ଏବଂ ବିଶେଷ କରି ଆପଣ ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟର ଜଣେ ମୁଖ୍ୟ ବିଚାରପତି 80 ଦଶକରେ କହିଥିଲେ ପୋଲିସର ସଂଜ୍ଞା କ'ଣ, ପୋଲିସର ସଂଜ୍ଞାଟି କ'ଣ ନା, ଏକ ସୁସଂଗଠିତ ଖାକି ପୋଷାକ ପରିହିତ ସରକାରୀ ଗୁଣ୍ଡା ବାହିନୀ। ଆପଣ ଗୋଟିଏ ବର୍ତ୍ତମାନ ଯେଉଁ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ହତ୍ୟା କଥା ଆଜି ଆସିଛି, ଏଠି ପ୍ରଶ୍ନ ଉଠୁଛି 2018 ମସିହାରେ ଜାଁକୋଟି ଗାଁର ବିକାଶ ଜେନାଙ୍କୁ ହତ୍ୟା କରାଗଲା, ଯେଉଁ ଦୁଇ ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ କରାଯାଇଥିଲା ଭିକାରୀ ସ୍ୱାଇଁ ଓ ପ୍ରଫୁଲ୍ଲ ବିଶ୍ୱାଳ, ସେମାନେ ମଧ୍ୟ ଏ ଅଭିଯୋଗରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ। ଏବଂ ଏମାନେ କିଏ ନା, ଏମାନେ ସ୍ଥାନୀୟ ଜନପ୍ରତିନିଧି ବା ବର୍ତ୍ତମାନ କ୍ଷମତାରେ ଥିବା ବ୍ୟକ୍ତିଙ୍କର ଅତି ନିକଟତମ ଲୋକ ବୋଲି ସର୍ବତ୍ର ପରିଚିତ। ଏବଂ ସବୁଠାରୁ ବଡ଼ କଥା ହେଲା, ଜଣେ ଅଭିଯୁକ୍ତ ଏବେ ଗତ କିଛି ଦିନ ତଳେ, 2 ଦିନ ତଳେ ଆପଣଙ୍କର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କର ଶପଥ ଗ୍ରହଣ, ମୋର ମନେ ଅଛି ଯେତେବେଳେ ରଫିକ ମୁଖ୍ୟ ବିଚାରପତି ଭାବରେ ଏଠି ଶପଥ ଗ୍ରହଣ କଲେ, ମୁଖ୍ୟମନ୍ତ୍ରୀ କରୋନା ଯୋଗୁଁ ମଧ୍ୟ ତାଙ୍କର ଯେଉଁ ପରମ୍ପରା ପ୍ରୋଟୋକଲ୍ ଭାଙ୍ଗି ଗଲେ ନାହିଁ। ଯେତେବେଳେ ଜଣେ ମନ୍ତ୍ରୀଙ୍କର ବିରୁଦ୍ଧରେ ଏଭଳି ଏକ ଅଭିଯୋଗ ଆସିଛି ଏବଂ ସେ ଅଭିଯୁକ୍ତ ଏବଂ ତାଙ୍କର ପ୍ରାଥମିକ ଅଭିଯୋଗ ଫର୍ଦ୍ଦମା FIR ତାଙ୍କର ନାଁ ଅଛି, ସେତେବେଳେ ଅନ୍ତତଃ ନୈତିକ ଦୃଷ୍ଟିରୁ ସେ ଯିବା କଥା ନୁହଁ ଏବଂ ତାଙ୍କୁ ମନା କରିବା କଥା ମୁଖ୍ୟମନ୍ତ୍ରୀ, ତୁମେ ଯାଇପାରିବନି ଯେପର୍ଯ୍ୟନ୍ତ ତୁମେ ବର୍ତ୍ତମାନ ଅଭିଯୁକ୍ତ ମୁକ୍ତ ନୁହଁ। ତେଣୁ ଇଏ ଗୋଟିଏ ରାଜନୈତିକ, ଆମେ ଦେଖିଥିଲେ ନିର୍ବାଚନ ସମୟରେ ମଙ୍ଗୁଳି ଜେନା ହତ୍ୟାକାଣ୍ଡ ଖୋର୍ଦ୍ଧାରେ, କାରଣ ଓଡ଼ିଶାରେ ଗୋଟେ ଦୁର୍ଭାଗ୍ୟ, ଏଯାବତ ଯେଉଁ ହିସାବ କହେ ମାତ୍ର 5 ଭାଗ ଲୋକ ଅପରାଧୀ ଦଣ୍ଡିତ ହେଉଛନ୍ତି, 95 ଭାଗ ଲୋକ ଖସି ହେଉଛନ୍ତି। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ଯେତେ ରାଜନୈତିକ ହତ୍ୟାକାଣ୍ଡ ହେଇଛି ସେଥିରେ କୌଣସି ବ୍ୟକ୍ତି ମଧ୍ୟ, କୌଣସି ଅଭିଯୁକ୍ତ ବ୍ୟକ୍ତି ଦଣ୍ଡ ପାଇନାହାନ୍ତି, ଯାହାଫଳରେ ଆମେ ରାଜନୈତିକ ହତ୍ୟାକୁ ପ୍ରୋତ୍ସାହିତ କରୁଛେ। ଅପରପକ୍ଷରେ ଯାହା କହୁଥିଲେ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ, ସତ୍ୟ କଥା, ଆମେ ନିଜେ ଚଟୁ ଆଇଁଷ ବେଣ୍ଟ ନିରାମିଷ, ଆମେ ନିଜେ ରାଜନୈତିକ ହିଂସାକୁ ପ୍ରୋତ୍ସାହିତ କରିବା ଏବଂ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରିବା ପାଇଁ ସୁପାରିଶ କରିବା ବା ପ୍ରସ୍ତାବ ଦେବା, ଇଏ ସୈତାନର ବେଦପାଠ ଭଳି ପ୍ରତୀୟମାନ ହୁଏ। ତାପରେ ଗୋଟେ କଥା ହେଲା, ଓଡ଼ିଶାରେ ଯେହେତୁ ଏକ ଜାଗ୍ରତ ଜନମତ ନାହିଁ, ସେହେତୁ ଏମାନେ ଯାହା ଇଚ୍ଛା ତାହା କଲେ ମଧ୍ୟ କିଛି ହେବ ନାହିଁ।